ବର୍ତ୍ତମାନର ବଡ଼ ଖବର, ଆହୁରି ତିନି ଦିନ ଅସହାୟ ତାତି, କାହିଁକିନା 18 ତାରିଖରୁ କାଳବୈଶାଖୀ ଏନେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ମିଆଁମାରରେ ଭୂମି ସ୍ପର୍ଶ କରୁଥିବା ବାତ୍ୟା ମୋକା ଯୋଗୁଁ 2 ଦିନ ହେଲା ରାଜ୍ୟର ଉପକୂଳ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ରବିବାର ପୁଣି ଦିନର ତାପମାତ୍ରା ବଢ଼ିବା ଯୋଗୁଁ ରାଜ୍ୟର ଭୀଷଣ ତାତି ଅନୁଭୂତ ହେଉଛି। ସେହିପରି ରବିବାର ଦିନ ଝାରସୁଗୁଡ଼ାରେ ତାପମାତ୍ରା ସବୁଠାରୁ ଅଧିକ 43.8 ଡିଗ୍ରୀ ଛୁଇଁଛି। ସେହିପରି ଏହା ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତା ତଳକୁ ବଲାଙ୍ଗୀରରେ 42.2 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 42 ଡିଗ୍ରୀ ରହିଛି। ସେହିପରି 14 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସେଭଳି ପାଣିପାଗ ବିଭାଗର ଆକଳନ ଅନୁଯାୟୀ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଛି। ସେହିପରି ଶୁଷ୍କ ବାୟୁ ପ୍ରବେଶ କରିବା ହେତୁ ଆଗାମୀ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଏପରିକି ତାପମାତ୍ରା ଆହୁରି 45 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି, ଫଳରେ ଡହଡହ ତାତିରେ ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ। ସେହିପରି 18 ତାରିଖରୁ କାଳବୈଶାଖୀ ଯୋଗୁଁ ଉପକୂଳ ଓଡ଼ିଶାରେ ବିଜୁଳି ଗଡ଼ଗଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଓ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।